ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ହେଉଛି 1 ତାରିଖ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ କହିନେବି କାହିଁକି ଆପଣମାନଙ୍କର ଦୀପାବଳିରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିଲା ନାହିଁ। ମୁଁ ଆଜି ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ କହିନେବି। ତା ସହିତ କହିନେବି ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣମାନଙ୍କୁ କେବେ ସୁଦ୍ଧା ଦେଖିବା ପାଇଁ ମିଳିଯିବ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କିଛି କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ତ ଜାଣିଥିଲେ, ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଶୁଣିଥିଲେ ଯେ ଆପଣମାନଙ୍କୁ 31 ତାରିଖ ମାନେ ଦୀପାବଳିରେ ଆପଣମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ ଆପଣମାନେ ନିଜେ ଉପମୁଖ୍ୟମନ୍ତ୍ରୀ କିମ୍ବା ଆପଣମାନଙ୍କର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ବି କହିନଥିଲେ ଯେ ଆପଣଙ୍କ ଦୀପାବଳିରେ ଟଙ୍କା ମିଳିବ ବୋଲି। କିଏ କହିଥିଲେ? ବିଭିନ୍ନ ପ୍ରକାର ଆପଣମାନେ ଗଣମାଧ୍ୟମରେ ଜାଣିଥିଲେ ଯେ ଆପଣଙ୍କୁ 31 ତାରିଖରେ ଟଙ୍କା ମିଳିବ। ତ ଆପଣମାନେ ତ ଜାଣିଥିଲେ, ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କୁ ନିଜେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେଖିବା ପାଇଁ ମିଳିଯିବ। ତ କେବେ ଆପଣଙ୍କର? ଆଜି ହେଉଛି ଆପଣଙ୍କର 1 ତାରିଖ। ମୁଁ ଆପଣଙ୍କୁ ଲେଖି ନେଉଛି, ଆଜି ହେଉଛି ଆପଣଙ୍କର 1 ତାରିଖ। ତ ଆପଣମାନେ କ୍ଲିଅର୍ ହେଲେ, ଆପଣଙ୍କର 15 ନଭେମ୍ବର, 15 ତାରିଖ ହେଉଛି ଆପଣଙ୍କ କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନଙ୍କୁ ମୁଁ କହିନେଉଛି, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କ ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତ ଆପଣଙ୍କର 15 ନଭେମ୍ବରରେ ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ଆପଣମାନେ ଏବେ ଜାଣିପାରିଲେ ତ କେବେ ଟଙ୍କା ଦିଆଯିବ ଆପଣଙ୍କୁ? 15 ନଭେମ୍ବରରେ। ଆପଣଙ୍କର 1ରେ ଦୀପାବଳିରେ ଆପଣଙ୍କ କ'ଣ କରାଗଲା? ଯେତେ ବି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରାଯାଇଥିଲା ସୁଭଦ୍ରା ଯୋଜନା, ସେମାନଙ୍କର ଇ କେୱାଇସି ଯେଉଁ ପେଣ୍ଡିଂ ଥିଲା, ଆପଣଙ୍କ ଦୀପାବଳିରେ କ'ଣ କରାଗଲା? ଇ କେୱାଇସି ପେଣ୍ଡିଂ ଥିବା ଲୋକମାନଙ୍କର ତାଙ୍କର ପେଣ୍ଡିଂ ଷ୍ଟାଟସ୍କୁ ସେଠାରେ କମ୍ପ୍ଲିଟ୍ କଲେ। ଏଠାରେ 1 ତାରିଖ କ'ଣ କାମ କରାଗଲା? ଯେତେ ବି ଲୋକମାନଙ୍କର ସ୍ଥିତି, ଆବେଦନ ସ୍ଥିତି କ'ଣ ଥିଲା, ପେଣ୍ଡିଂ ଥିଲା, ସେମାନଙ୍କର ସମସ୍ତଙ୍କର ଆବେଦନ ସ୍ଥିତିକୁ ସେ କମ୍ପ୍ଲିଟ୍ କରିଦେଲେ। ତ ଏବେ ଆପଣମାନେ ହିତାଧିକାରୀ ସୁଭଦ୍ରା ଯୋଜନାର ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିପାରିବେ? ତାଙ୍କର ଆବେଦନ ସ୍ଥିତି ଯାଇକି ଚେକ୍ କରିପାରିବେ। ତାଙ୍କର ପେଣ୍ଡିଂ ଯେତେ ବି ସବୁ ଷ୍ଟାଟସ୍ ଥିଲା, ସବୁ ଏବେ କମ୍ପ୍ଲିଟ୍ ହେଇସାରିଛି। ଆଉ ମାତ୍ର ଆପଣଙ୍କ ହାତରେ 14 ଦିନ ସମୟ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି ଅସୁବିଧା ଅଛି, ଆପଣମାନେ ତଳେ, ଭିଡ଼ିଓର ତଳେ ଆପଣମାନେ କମେଣ୍ଟ କରନ୍ତୁ। ଯାହା ବି ଅସୁବିଧା ଥିବ, ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ ଅସୁବିଧାକୁ ଦୂର କରିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ କହିନେଲି 15 ତାରିଖ ଆପଣଙ୍କୁ ଖୁବ୍ ଶୀଘ୍ର, ଆପଣଙ୍କୁ 15 ତାରିଖ କୁହାଯାଉଛି। ଉପମନ୍ତ୍ରୀ କହିଛନ୍ତି ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ କହିନେଉଛି, ବିଭିନ୍ନ ପ୍ରକାର ଗଣମାଧ୍ୟମରୁ ପ୍ରକାଶ ପାଇଛି, ଆପଣଙ୍କର 15 କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କ ଖୁବ୍ ଶୀଘ୍ର ଟଙ୍କା ଦେଖିବା ପାଇଁ ମିଳିଯିବ ସୁଭଦ୍ରା ଯୋଜନାରୁ କୁହାଯାଉଛି। ତା ସହିତ କହିନେଉଛି, ଦେଖିପାରୁଥିବେ ଆପଣଙ୍କର କ'ଣ ଅପଡ଼େଟ୍ ହେଲା। ଯଦି ଆପଣମାନେ ସୁଭଦ୍ରା ଯୋଜନାର ହିତାଧିକାରୀ, ଏପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ କ'ଣ କରିବେ? ବହୁ ମାତ୍ରାରେ ସେୟାର କରିବେ, ଯାହା ସାହାଯ୍ୟରେ ଓଡ଼ିଶାବାସୀମାନେ ଜାଣିପାରିବେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା କେତେ ତାରିଖରେ ଲୋକମାନେ ପାଇପାରିବେ। ତ ଆପଣମାନେ ତ ଜାଣିପାରିଲେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ତା ସହିତ କାହିଁକି ମିଳିଲା ନାହିଁ ଆଜି? ଯେହେତୁ ଆପଣଙ୍କର ଆଜି ଦୀପାବଳିରେ ଆପଣଙ୍କର କ'ଣ ଯାଞ୍ଚ କରାଗଲା, ଆବେଦନ ସ୍ଥିତି ଯେତେ ଲୋକମାନଙ୍କର ପେଣ୍ଡିଂରେ ଥିଲା, ସେମାନଙ୍କର ସବୁ ଆଜି କ'ଣ କରାଗଲା? କମ୍ପ୍ଲିଟ୍ କରାଗଲା। ପେଣ୍ଡିଂ ଲୋକ ଥିବା, ଆବେଦନ ସ୍ଥିତି ଥିବା ଲୋକମାନଙ୍କର ସ୍ଥିତିକୁ ଯାଞ୍ଚ କରିକି, ତାଙ୍କର ସବୁ କେୱାଇସିକୁ କମ୍ପ୍ଲିଟ୍ କରିକି, ତାଙ୍କର କେୱାଇସି ମୋଡ଼କୁ ଏଠାରେ ବାୟୋମେଟ୍ରିକ୍ରେ ପରିଣତ କରାଗଲା। ଆଉ ଗୋଟେ ଲାଷ୍ଟ ରହିଲା ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍। ଯଦି ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ଟା କମ୍ପ୍ଲିଟ୍ ହେଇଯାଉଛି, ମାନେ ଆପଣଙ୍କ ଅଣ୍ଡର ପ୍ରୋସେସ୍ରୁ ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯାଉଛି, ସେତେବେଳେ ଆପଣଙ୍କ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।